ପାନି ଲାଗି ହଇରାଣ ନଲକୁଆ ନେ ଚାରିଆଡ଼ୁ ଘିରିଛନ୍ ମହିଳାମାନେ କିଏ କହୁଛେ ମୁଇଁ ଆଗ ନେମି ତ ଆର୍ କିଏ କହୁଛେ ମୋର କାମ ଅଛେ ମୁଇଁ ଆଗ ନେମି ଏ ଦୃଶ୍ୟ ହେଉଛେ ସୋନପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର ଗୋଡ଼କେଲା ଗାଁର ଇନେ ଗରେ ପାନି ଲାଗି ଖରାନେ ଘଣ୍ଟା ଘଣ୍ଟା ଅଟକିବାକେ ପଡ଼ୁଛେ ମହିଳାମାନଙ୍କେ ଗାଁନେ 80 ଜହ ପରିବାର ରହୁଛନ୍ ହେଲେ ଏବର୍ ତକ୍ ବି ନେଇ ହେଇପାରିଲା ଭଲ ପାନିର ବ୍ୟବସ୍ଥା ଖରାଦିନେ ବନ୍ଦ ଶୁଖି ଯାଉଛେ ସେଥିଲାଗି ଗାଁର ସବୁ ଲୋକେ ନଲକୁଆ ଉପରେ ଭରସା କରିକିନା ପଡ଼ି ରହିଛନ୍ ଗାଧବାନୁ ଆରମ୍ଭ କରିକିନା ଖାଇବା ପିଇବା ସବୁ ନଲକୁଆ ପାନି ନେ ପାନି ଲାଗି କେଡ଼େ କଲବଲ ହଉଛୁଁ ଆଜ୍ଞା ଖରାରେ ଆସିକିରି ନେ ଠିଆ ହେଇଛୁଁ ପାନି ଟିକେ ଛାଡ଼ି ନାଇଁ ଦେବାକେ ମାଇକିନା ମାନେ କେତେ ନେ କେତେ ଇନେ ବୋଇଛନ୍ ଆର୍ ଆମେ ଇନେ ଖରାରେ ସିଝି ସିଝିକିରି ରହିଛୁଁ ତିରପଟ ଖରାରେ ପାନି ଟିକେ ନାଇଁ ମିଲ୍ବାକେ ଆର୍ ଆମକୁ ପାନି ଟିକେ ସୁବିଧା କରୁନ୍ ଆଜ୍ଞା ଆମେ ଚଲି ନାଇଁ ପାରୁନ୍ ପାନି ନାଇଁ ମିଲ୍ବାର୍ ଆଜ୍ଞା ଆମେ କେତେ ଗୁଲଗୁଲା ହଉଛୁଁ ପାନି ନାଇଁ କାନ୍ଦି ନାଇଁ କେତେ ଗୁଲଗୁଲା ହେଇକିରି ଆମେ ରହିଛୁଁ ଯାହାକେ କହିଲେ କେହି ଶୁଣବାର୍ ନାଇଁ ପାନି ଫୁଲା ଆମେ ପାଇବାର୍ ନାଇଁ ଆର୍ ପାନି ଲାଗି ବୋଲି ଆମେ ମରି ଯାଉଛୁ ଆଜ୍ଞା କିଛି ମାଆ ଭଉଣୀ ମାନେ ମାଡ଼ ଗାଲି ହେଇକିରି ଆମର ମୁଣ୍ଡ କାନ ଗଲା ଫାଟି ଯାଉଛି ଗାଲି ଗୁଲୁମା ଲାଗି ବୋରିଂ ପାନି ଆମକୁ ସବୁ ଗାଁରେ ମିଳିଛି ଆମର ଗାଁରେ କାଁ ହେଲା ଯେ ବୋରିଂ ପାନି ଗଲା ନାଇଁ ଦେବାର ଯାହାକେ କହିଲେ କେହି ଶୁଣବାର ନାଇଁ ଗାଁ ମାନକେ ଲୋକମାନଙ୍କର ସୁବିଧା ଲାଗି ବସୁଧା ଯୋଜନା ନେ ପାନି ବ୍ୟବସ୍ଥା କରାଯାଇଛି ହେଲେ ଯୋଜନା ନୁ ବହୁତଟି ଲୋକ ବଞ୍ଚିକିନା ଅଛନ୍ ଗୋଡ଼କିଲା ଗାଁ ପାଶେ ଥିବାର କଲମପୁର ନେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଛେ ଇ ଗାଁକେ ବି ପାନି ଯୁଡ଼ି ପାରତେ ସରକାର ହେଲେ ସେଟା ବି ନାଇଁ କରବାର ଇ ବାବଦେନେ ବାର ବାର ସେନର ସରପଞ୍ଚ ସାଙ୍ଗେ ବିଭାଗୀୟ ଅଧିକାରୀଙ୍କୁ କହୁଛନ୍ ହେଲେ କେହି ବି ନାଇଁ ଶୁଣବାର କହିଛନ୍ ଗାଁର ଲୋକେ ଇଆଡ଼େ ଯେ ଆଇବା ବରଷ ଗାଁକେ ପାନି ବ୍ୟବସ୍ଥା କରାଯିବ ବୋଲି କହିଛନ୍ ସ୍ଥାନୀୟ ବିଡ଼ିଓ ସେ ପାଣି ଅସୁବିଧା ଲାଗି ବୋଲି ଆମେ ବହୁତ ଅସୁବିଧା ପାଉଛୁ ଆମର ଛୁଆ ପିଲା ଆମେ ଯେତେବେଳେ କାମ କବାରରୁ ଆସିଲା ବୋଲି ଆମର ଭାତ ନାଇଁ ଟିକେ ଗାଧେଇଲେ ଖାଇ ନାଇଁ ପାରୁ ପାଣି ଟିକେ ପିଇବାର ଲାଗି ନିହାତି ଦରକାର କାମ କବାରରୁ ଆସିଲେ 1-2-3 ବଜି ଯାଉଛି ଆମକୁ ଖାଇବା ପିଇବାର ଲାଗି ଅସୁବିଧା ହେଉଛି ବୋଲେ ସେଥିଲାଗି ଆପଣଙ୍କୁ ଆମେ ଜଣାଉଛୁ ଏ ପାଣି ଟିକେ ପାଇଲେ ଆମେ ଆଜ୍ଞା ଚିର ଉପକୃତ ହେଉଛୁ ଗୋଟେ ଗାଁ ଅଛି ତା ପାଖରେ ଅଲରେଡ଼ି ମାନେ ଓଭର ଟ୍ୟାଙ୍କରେ କନେକ୍ସନ୍ କରାହେଇଛି ୱାଟର୍ ସପ୍ଲାଏ ଆମେ ତାକୁ ନେକ୍ସଟ ଫେଜ୍ରେ ପାଇପ୍ ବିଛେଇବା ଆଉ ତା ପାଇଁ ଏଷ୍ଟିମେଟ୍ ବି ଏବେ କରାହେବ ଆମେ ଯେଉଁ ଗାଁ ଗୁଡ଼ାକ ପାଖ ଅଛି ଆମେ ନେକ୍ସଟ ଫେଜ୍ରେ ତାହାକୁ ନେଉ ତ ଫର୍ଦର ପ୍ରୋସିଡିଂ କରିବୁ ତାପରେ ମାସେ କି 2 ମାସ ନାଇଁ ସେ ବନେ ବରଷ ହେଲା ଏ ପାନି ଅସୁବିଧା ଲାଗି ରହିଛେ ହେଲେ ଆଜିର୍ ତକ୍ ଜାଣିଶୁଣି ନାଟକ କରୁଛେ ପ୍ରଶାସନ ବୁନ୍ଦରେ ପାନି ଲାଗି ଯେନ୍ ହଇରାଣକେ ସେ ହଇରାଣ ହେଉଛନ୍ ଗୋଡ଼କେଲାର ବାସୀର ଲୋକେ ରାଜ୍ୟରେ ଏନ୍ତା ଚାଲିଛେ ସରକାରଙ୍କର ଘରେ ଘରେ ବିଶୁଦ୍ଧ ପାନି ପହଞ୍ଚାବାର ଯୋଜନା ସୋନପୁରନୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।